ଦିଲ୍ଲୀରେ ତ ମୁଁ ବହୁତ ସମ୍ମାନ ପାଇଛି, କିନ୍ତୁ ନିଜ ରାଜ୍ୟରେ ଯଦି ରେକଗ୍ନିସନ ଯେତେବେଳେ ମିଳେ ସେଟା ଦିଲ୍ଲୀରେ ଥାଉ, ବଟ୍ ଅର୍ଗାନାଇଜେସନ ତ ଓଡ଼ିଆ ନା, ତ ତାର ଗୋଟେ ହ୍ୟାପିନେସଟା ବହୁତ ଗୋଟେ ୟୁନିକ୍, ନିଜେ ନିଜ ଘରେ ଆପଣଙ୍କୁ ସମ୍ମାନ ମିଳିଲା ଭଳିଆ କଥା ଏଟା, ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଆଜ୍ ଫାର୍ ଆଜ୍ ମାଇ ଜର୍ଣ୍ଣି ଇଜ୍ କନ୍ସର୍ଣ୍ଣ, ବହୁତ ଷ୍ଟ୍ରଗଲିଂ ଥିଲା ଆଉ ବହୁତ ଟଫ୍ ଥିଲା, କିନ୍ତୁ ମୁଁ ମୋର 26 ଇୟର୍ ଜର୍ଣ୍ଣିଟା ମୁଁ ବହୁତ ମାନେ ଆଇ ଲିଭ୍ ୱିଥ୍ ଜର୍ଣ୍ଣାଲିଜମ୍, ମୁଁ ଜର୍ଣ୍ଣାଲିଜମ୍କୁ ନିଜର ପାଥେୟ କରିକି ରଖିଲି ଆଣ୍ଡ ଆଇ ଏନ୍ଜୟଡ୍ ଇଚ୍ ବିଟ୍ ଅଫ୍ ମାଇ ଲାଇଫ୍ ଆଜ୍ ଏ ଜର୍ଣ୍ଣାଲିଷ୍ଟ। ମ୍ୟାଡମ୍, କୁଟିଆକୁ ନେଇକି କେନ୍ଦ୍ରମନ୍ତ୍ରୀ ଗୋଟେ ବଡ ଆହ୍ୱାନ ଦେଇଛନ୍ତି ଆମ ସମସ୍ତଙ୍କୁ, ଆପଣ ଏଇଟାକୁ କେମିତି ଦେଖନ୍ତି? ଦେଖନ୍ତୁ, ସେ ଯୋଉ କଥାଟା କହିଲେ ଯୋଉ ଓଡ଼ିଆତ୍ୱ ତ ଆମର କୁଆଡେ ଯିବନି ନା, ଆମେ କୋଉଠୁ ବି ଆସିଲେ, ଆଇ ବିଲଙ୍ଗ ଟୁ ମଧ୍ୟପ୍ରଦେଶ ବଟ୍ ଆଇ ବର୍ନ ଆଣ୍ଡ ବ୍ରଟ୍ ଅପ୍ ଇନ୍ ଓଡ଼ିଶା। ଆମ ସମସ୍ତଙ୍କୁ ଓଡ଼ିଆ, ମୁଁ ନିଜକୁ ଓଡ଼ିଆ କହିବାରେ ବହୁତ ଗର୍ବ ଅନୁଭବ କରେ। କୋଟିଆ ଉପରେ କେନ୍ଦ୍ରମନ୍ତ୍ରୀ ଯୋଉ କହିଲେ ସେଥିରେ କେବଳ ସାମ୍ବାଦିକମାନଙ୍କର ଦାୟିତ୍ୱ ନୁହେଁ, ବରଂ ସବୁ କ୍ଷେତ୍ରରେ ସମସ୍ତଙ୍କର ଦାୟିତ୍ୱ ରହିଛି। ତାକୁ ଯଦି ସମାଧାନ କରିବାକୁ ହେଲେ ଖାଲି ସାମ୍ବାଦିକ ତ ଗୋଟେ କ'ଣ ମାଧ୍ୟମ ମାତ୍ର, କିନ୍ତୁ ମେନ୍ କାମ କିଏ କରିବ? ମେନ୍ ତ ପଲିସି ମେକର୍ସ କରିବେ ନା। ତ ସେହି ହିସାବରେ ମୁଁ କହିବି ଯେ ତାଙ୍କର ଯୋଉ ଓଡ଼ିଆତ୍ୱ, ଯୋଉ ସେ କହିଲେ ଯେ ମୁଁ ଗୋଟେ ଓଡ଼ିଆ ହିସାବରେ ସେ ଷ୍ଟେଟମେଣ୍ଟଟା ଦେଇଥିଲି, ଦାଟ୍ ଇଜ୍ ଆଇ ଅଣ୍ଡରଷ୍ଟାଣ୍ଡ। ଆଉ ମୁଁ ବି ବହୁତ ଖୁସି ଯେ ସେ ଜଣେ ଓଡ଼ିଆ ଭାବରେ ନିଜକୁ ପରିଚିତ ମାନେ ପରିଚୟ ଦେଉଛନ୍ତି।